ରାଜା ଦଶରଥ ଗୋଟେ ଦିନ ମନ ଦୁଃଖରେ ବସିଥିଲେ। ତାଙ୍କ ପାଖରେ ତାଙ୍କ ଗୁରୁଦେବ ଋଷି ବଶିଷ୍ଠ ଆସି ପହଞ୍ଚିଲେ। ପଚାରିଲେ, କ'ଣ ହେଇଛି ମହାରାଜ? କାହିଁ ଆଜି ଏତେ ମନ ଦୁଃଖ ତୁମର? ମହାରାଜ କହିଲେ, ଯେଉଁ କୂଳରେ ରାଜା ଭାଗୀରଥୀ, ରାଜା ହରିଶ୍ଚନ୍ଦ୍ର, ରାଜା ରଘୁ ଏପରି ବୀର ବୀର ରାଜାମାନେ ଜନ୍ମ ନେଇଛନ୍ତି, କ'ଣ ସେହି କୂଳ ରଘୁପତିଙ୍କଠାରୁ ଅଧାରେ ରହିଯିବ? କ'ଣ ମୋତେ କୌଣସି ସନ୍ତାନ ପ୍ରାପ୍ତିର ସୁଖ ନାହିଁ? ତ ସେଠୁ ତାଙ୍କ ଗୁରୁଦେବ କହିଲେ ଯେ ଏଥିପାଇଁକା ଗୋଟେ ଯଜ୍ଞ କରିବାକୁ ପଡ଼ିବ। ତ ମହାରାଜ ତାଙ୍କୁ କହିଲେ, ତ ଆଉ ଡେରି କାହିଁ ଗୁରୁଦେବ, ଶୀଘ୍ର ଆରମ୍ଭ କରାଯାଉ ଏଇ ଯଜ୍ଞ। ଗୁରୁଦେବ କହିଲେ ଯେ ଏ ଯଜ୍ଞ ମୋ ଦ୍ୱାରା ସମ୍ଭବ ନୁହଁ, ଆ ପାଇଁ ଜଣେ ଋଷି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତ ମହାରାଜ କହିଲେ, ତ ଗୁରୁଦେବ ଆଉ ଡେରି କରନ୍ତୁନି, ଚାଲନ୍ତୁ ଶୀଘ୍ର ଆମେ ଆରମ୍ଭ କରିବା, ତାଙ୍କ ପାଖକୁ ଯିବା। ଋଷି କହିଲେ, ନା, ଆମେ ଗଲେ ହେଇପାରିବ ନାହିଁ, ଆପଣଙ୍କୁ ନିଜକୁ ସେଠିକି ଯିବାକୁ ପଡ଼ିବ। ତ ମହାରାଜ ଗଲେ, ତାଙ୍କର ରାଜ୍ୟରେ ସମସ୍ତଙ୍କୁ ଡକରା ଦେଇଦେଲେ ଯେ ଆମେ ଋଷିଙ୍କ ପାଖକୁ ଯିବା। ତ ଗୁରୁଦେବ ତାଙ୍କୁ ସେଥିପାଇଁକା ମଧ୍ୟ ମନା କଲେ। କହିଲେ, ନା, ସେ ଋଷିଙ୍କ ପାଖକୁ ତୁମେ ଯଦି ତୁମର ସୈନ୍ୟ ଏବଂ ବଳ ଏସବୁ ନେଇକି ଯିବ ତ ସେଠୁ ତୁମକୁ କିଛି ବି ପ୍ରାପ୍ତି ମିଳିବନି। ଯଦି ସେଠୁ ତୁମେ କିଛି ମିଳିବ ତାହେଲେ ହେଉଛି କେବଳ ଅହଙ୍କାର, ଆଉ ସେଠୁ କିଛି ମିଳିବନି। ତ ତୁମକୁ ସେଠିକି ନିଜର ସବୁ ସୈନ୍ୟବାହିନୀ ତୁମର ଯେତେ ଅଛି ଏବଂ ଖାଲି ପାଦରେ ଚାଲି ଚାଲି ସେଠିକି ଯିବାକୁ ପଡ଼ିବ ତୁମକୁ। ତ ରାଜା କହିଲେ, ହଉ ଠିକ୍ ଅଛି, ମୁଁ ସେଠିକୁ ଦଶରଥ ରାଜା ହିସାବରେ ନୁହଁ, ଗୋଟେ ଭିକ୍ଷୁ ଦଶରଥ ହିସାବରେ ସେଠିକୁ ଯିବି। ତ ମହାରାଜ ଦଶରଥ ଖାଲି ପାଦରେ ଚାଲି ଚାଲି ସେ ଋଷିଙ୍କ ପାଖକୁ ଗଲେ ଏବଂ ତାପରେ ସେ ଋଷି ପ୍ରସନ୍ନ ହୋଇ ଆସିଥିଲେ ଏବଂ ତାପରେ ଯଜ୍ଞ ଆରମ୍ଭ ହେଲା। ତ ଯଜ୍ଞ ଆରମ୍ଭ ହେଲା ପରେ ସେଇ ଯଜ୍ଞ କୁଣ୍ଡରୁ ଅଗ୍ନିଦେବ ପ୍ରକଟ ହେଲେ ଏବଂ ସିଏ ଗୋଟେ ପାତ୍ରରେ କ୍ଷୀରି ନେଇ ରାଜା ଦଶରଥଙ୍କୁ ଦେଲେ। ତାପରେ କହିଲେ ଯେ ତୁମର ଇଚ୍ଛା ପୂର୍ଣ୍ଣ ହେଇଯିବ। ତ ରାଜା ଦଶରଥ ସେଇ କ୍ଷୀରିକୁ ନେଇ ପ୍ରଥମେ ମାତା କୌଶଲ୍ୟାଙ୍କୁ ଦେଲେ, ତାପରେ ଆଉ ଗୋଟେ ଭାଗ ନେଇ ମାତା କୈକେୟୀଙ୍କୁ ଦେଲେ। ତ ମାତା କୌଶଲ୍ୟା ଆଉ କୈକେୟୀ ସେଇଥିରୁ ଅଳ୍ପ ଅଳ୍ପ ଭାଗ ସୁମିତ୍ରାଙ୍କୁ ଦେଲେ। ତ ଗୋଟିଏ ଦିନ ପରେ ମାତା କୌଶଲ୍ୟାଙ୍କର ଗୋଟେ ସନ୍ତାନ ଏବଂ ମାତା କୈକେୟୀଙ୍କର ଗୋଟେ ସନ୍ତାନ ଏବଂ ସୁମିତ୍ରାଙ୍କର 2ଟି ସନ୍ତାନ ଜନ୍ମ ହୋଇଥିଲେ। ତାପରେ ସେଇ 4ଟି ରାଜକୁମାରଙ୍କର ନାମକରଣ ପାଇଁ ଋଷି ବଶିଷ୍ଠଙ୍କୁ ଡକରା ହୋଇଥିଲା ଏବଂ ଋଷି ବଶିଷ୍ଠ ହେଲେ ତ୍ରିକାଳଦର୍ଶୀ। ସିଏ ତାପରେ ଯେତେବେଳେ ସର୍ବପ୍ରଥମେ ଜନ୍ମ ନେଇଥିଲେ ମାତା କୌଶଲ୍ୟାଙ୍କ ପୁତ୍ର, ସିଏ ତାଙ୍କ ନାମକରଣ କରିବା ପୂର୍ବରୁ ଦେଖିଲେ ଯେ କହିଲେ ଆଙ୍କ ପାଖରେ ତ ପୁରା ସଂସାର ସମାହିତ ହେଇଛି ଏବଂ ସଂସାର ସାରଣ ଗୁଣ ଆଙ୍କ ପାଖରେ ଅଛି, କିନ୍ତୁ ଆଙ୍କ ନାମ ମାତ୍ର 2ଟି ଅକ୍ଷର, ସେ ହେଉଛି ରାମ। ତାପରେ ସେକେଣ୍ଡ ହେଲେ କୈକେୟୀଙ୍କ ପୁତ୍ର। କୈକେୟୀଙ୍କ ପୁତ୍ର ହେଲା, ଇଏ ସମସ୍ତ ଭାରତର ଭରଣ ପୋଷଣ ଏବଂ ସମସ୍ତ ଜାତିର ଭରଣ ପୋଷଣ କରିବାକୁ ଜନ୍ମ ଆଙ୍କର। ତ ଆଙ୍କ ନାଁ ହେଉଛି ଭରତ। ତ ଥାର୍ଡ଼ ହେଉଛି ଆଙ୍କ ପାଖରେ ଜଗତର ସମସ୍ତ ପ୍ରକାର ଲକ୍ଷଣ ଅଛି, ସେଥିପାଇଁ ଆଙ୍କ ନାଁ ହେଉଛି ଲକ୍ଷ୍ମଣ। ଏବଂ ଯିଏ ଥିଲେ ସବୁଠୁ ସାନ, ତାଙ୍କୁ ଯେକୌଣସି ଶତ୍ରୁ ତାଙ୍କ ନାଁ ଶୁଣୁ ଶୁଣୁ ଭୟ କରନ୍ତି, ତ ସେଥିପାଇଁ ତାଙ୍କ ନାଁ ଥିଲା ଶତ୍ରୁଘ୍ନ। ତ ଏପରି ହେଇଥିଲା ପ୍ରଭୁ ଶ୍ରୀରାମଙ୍କର ଜନ୍ମ।